ଅଙ୍କିତ, ଆଜି କ'ଣ ଖାଇବୁ? ଶାଗ ଭାଜୁନୁ, ପଖାଳ ଖାଇବା। ତାପରେ ମୁଁ ଚାଲିଲି ବାଡ଼ିକୁ ଶାଗ ତୋଳି ଆଣିବା ଘରକୁ। ଖୁଡ଼ି ତ ଆମର ଖାଲି ହସିଲେ, ଶାଗ ବି କିଛି ତୋଳିଲେ। ଇଏ ହେଉଛି ଆମ ବାରି ଶାଗ, ଏତେ କଅଁଳିଆ ଛନଛନିଆ ଯେ ମୁଁ ତ ଟାଣି ହେଇ ଆସିଲି ଆଗ। ଆମେ ପା ଓଡ଼ିଆ, ଆମ ଖାଦ୍ୟ ଭାରି ବଢ଼ିଆ। ଯେତେ ଥାଉ ପଛେ ଭଲ ଦରବ, ପଖାଳ ସାଥେ ଶାଗ ଭଜା ହିଁ ମନ ମୋହିବ। ଏଥିରେ ଓତପ୍ରୋତ ଭାବେ ଜଡ଼ିତ ଓଡ଼ିଆଙ୍କ ଭାବନା। ଶାଗକୁ ଚୁନ ଚୁନ କରି କାଟି ପରିଷ୍କାର କରି ଧୋଇବା। ସବୁଠାରୁ ମଜା ଶାଗ ଭଜା। ତେଲ ତତେଇ ଯୋଡ଼େ ଶୁଖିଲା ଲଙ୍କା ସହିତ ଫୁଟଣ ପକେଇବା। ଭୃସଙ୍ଗ ପତ୍ର ଫୁଟିଲେ ବାସ୍ନା ଅଲଗା। କଟା ପିଆଜ ଫାଳେ ଭାଜିବା। ଆମ ମାତୃଭାଷା ଓଡ଼ିଆ ପରସା କେବେ ଯିବ ନାହିଁ ମରି। ପିଆଜ ଜାରି ହେଲେ ଶାଗ ପକେଇ ଖରଡ଼ିବା ଡେରି ନ କରି। କେତେ ଝଡ଼ଝଞ୍ଜା ଓଡ଼ିଆ ସହିଛି, ଭାଷାକୁ ଟେକନ୍ତି ନାକ। ଦେଶ ବିଦେଶରେ ଲୋକ ହାତ ଟେକି ଜଗନ୍ନାଥ ଡାକେ ଆଗ। ଓଡ଼ିଆ ଘରେ ଶାଗ ଭଜାର ମଜା ଅଲଗା। ଓଷା ବ୍ରତ ପଖାଳ କଂସା ସାଙ୍ଗେ ଶାଗ ଟିକେ ନହେଲେ ଆମ ଗୃହିଣୀଙ୍କ ପା ମନ ଜମା ବୁଝେନା। ଆହା ହା, ଭାରି ବଢ଼ିଆ ଲାଗିଲା। ଜୟ ଜଗନ୍ନାଥ।